ନମସ୍କାର ସମାଜ ଲାଇଭ ଡଟ୍ ଇନ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ ତେବେ ଆସନ୍ତୁ ନଜର ପକାଇ ନେବା ଏହି ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରାଜ୍ୟରେ କରୋନା ସଂକ୍ରମଣ ଉପରେ ଲାଗୁନାହିଁ ବ୍ରେକ୍ ଗତ 24 ଘଣ୍ଟାରେ 2819 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 1691 ଓ ସ୍ଥାନୀୟ ଅଞ୍ଚଳରୁ 1128 ଜଣ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ ଲକ୍ଷେ ଟପିଲା କରୋନା ଟେଷ୍ଟ ରାଜଧାନୀରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ୁଥିବାରୁ ସଂକ୍ରମଣରେ ରୋକ ଲଗାଇବା ପାଇଁ ବିଏମ୍ସି ପକ୍ଷରୁ କରୋନା ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 1,04,390 ଟେଷ୍ଟ କରାଯାଇଛି ଦେଶରେ ଦିନକୁ ଦିନ ଦ୍ରୁତଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଗତ 24 ଘଣ୍ଟାରେ 69,878 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେହିପରି ଗୋଟିଏ ଦିନରେ 945 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଫଳରେ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 55,794କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,75,705 ପହଞ୍ଚିଛି ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗିଙ୍କୁ କରୋନା ଗତ କିଛି ଦିନ ହେବ ଅସୁସ୍ଥ ଥିବା ଜୟରାମ ପାଙ୍ଗି କରୋନା ପରୀକ୍ଷା କରାଇଥିଲେ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ଏବେ ଗୃହ ସଙ୍ଗରୋଧରେ ରହିଥିବା ସୂଚନା ମିଳିଛି ନିକଟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ସେ କରୋନା ପରୀକ୍ଷା କରାଇ ନେବା ପାଇଁ ପରାମର୍ଶ ଦେଇଛନ୍ତି ଖୁବ୍ ଶୀଘ୍ର ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଉପରୁ ଉଠିବ ପରଦା ସିବିଆଇ ସୁଶାନ୍ତ ସିଂ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୁଣି ଥରେ ଯାଞ୍ଚ କରିବ ଏନେଇ ସିବିଆଇ ଏମ୍ସର କିଛି ବରିଷ୍ଠ ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରିଛି ଏହି ଟିମ୍ ପୋଷ୍ଟମର୍ଟମ ରିପୋର୍ଟର ଅନୁସନ୍ଧାନ କରି ସୁଶାନ୍ତଙ୍କ ରାଜପୁତଙ୍କ ମୃତ୍ୟୁର ପ୍ରକୃତ କାରଣ ସମ୍ପର୍କରେ ସୂଚନା ଦେବ ପୂର୍ବତନ ଅର୍ଥ ସଚିବ ରାଜୀବ କୁମାର ହେଲେ ନୂତନ ନିର୍ବାଚନ କମିଶନର 1984 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଆଇଏଏସ୍ ଅଫିସର ରାଜୀବ କୁମାର ଅଶୋକ ଲାଭାସଙ୍କ ସ୍ଥାନରେ ନିଯୁକ୍ତି ଦିଆଯାଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜୀବ କୁମାରଙ୍କୁ ନୂତନ ନିର୍ବାଚନ କମିଶନର ଭାବେ ନିଯୁକ୍ତି ଦେଇଛନ୍ତି ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଯାହାର ପ୍ରଭାବରେ ଆସନ୍ତା 23-26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆଜି ପବିତ୍ର ଗଣେଶ ଚତୁର୍ଥୀ ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଗଣେଶ ପୂଜା ଫିକା ସଂକ୍ରମଣ ଭୟରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ବନ୍ଦ କରାଯାଇଛି କୋଭିଡ୍ ନିୟମ ମାନି ଘରେ ରହି ଗଣେଶ ପୂଜା ପାଳନ କଲେ ରାଜ୍ୟବାସୀ ଦିଲ୍ଲୀରୁ ଆଇଏସ୍ଆଇଏସ୍ ଆତଙ୍କୀ ଗିରଫ ଦିଲ୍ଲୀର ଧଲାକୁଆଁ ଲିଙ୍କ ରୋଡ୍ ନିକଟରେ ଗତକାଲି ବିଳମ୍ବିତ ରାତିରେ ପୁଲିସ୍ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ପୁଲିସ୍ ଆଇଏସ୍ଆଇଏସ୍ ଏକ ଆତଙ୍କବାଦୀକୁ ଗିରଫ କରିବା ସହ ସମ୍ପୃକ୍ତ ଅଞ୍ଚଳରୁ ଆଇଡି ବିସ୍ଫୋରକ ଏବଂ କିଛି ଅସ୍ତ୍ରଶସ୍ତ୍ର ଜବତ କରିଛି ଗିରଫ ଆତଙ୍କବାଦୀ ଜଣକ ଆବୁ ୟୁସୁଫ ବୋଲି ଜଣାପଡ଼ିଛି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ ଡଟ୍ ଇନ୍ର ୟୁଟ୍ୟୁବ୍ ଫେସବୁକ୍ ଆଣ୍ଡ ଟ୍ୱିଟରକୁ ଫଲୋ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ରହୁଛି ନମସ୍କାର